ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଗୋଟିଏ ଆମର, ଗୋଟିଏ ଆମର, ଗୋରାପୁଟ ଆମର। ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏବଂ କୋରାପୁଟ ଜିଲ୍ଲା ପାଇଁ ଏବଂ କୋଟିଆ ଗ୍ରାମ ପଞ୍ଚାୟତ ପାଇଁ ମଧ୍ୟ ଏକ ମୋ ପାଇଁ ମଧ୍ୟ ଏକ ସୌଭାଗ୍ୟର ଜିନିଷ। ଆଜି କୋଟିଆ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରଠାରେ ଉତ୍କଳ ଦିବସ ପାଳନ କରାଯାଉଛି। ଏହା ଏହି କାର୍ଯ୍ୟକ୍ରମ ପାଳନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ କୋଟିଆ ଗ୍ରାମ ପଞ୍ଚାୟତରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ଭିତରେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ମନୋଭାବ, ଓଡ଼ିଆ ମନୋଭାବକୁ ଜାଗ୍ରତ କରିବା ଏବଂ ଓଡ଼ିଶା ମାଟି ସହିତ ସେମାନଙ୍କୁ ବାନ୍ଧି ରଖିବା ପାଇଁ ଏହା ଏକ ପ୍ରୟାସ। ତ କେତେ ସଫଳ ଭାବୁଛନ୍ତି ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ଆନ୍ଧ୍ର ସରକାର ଗୋଟେ ମାନେ ଚେକ୍ ଭଳିଆ ଲାଗିବ କି ଯେ ବର୍ତ୍ତମାନ? ନିଶ୍ଚିତ ଭାବରେ ଏଇଟା ଗୋଟେ ଆନ୍ଧ୍ର ସରକାର ପାଇଁ ଏକ ଚ୍ୟାଲେଞ୍ଜ ଯେ ଆପଣମାନେ ଦେଖନ୍ତୁ ଓଡ଼ିଶାର ଯେକୌଣସି କାର୍ଯ୍ୟକ୍ରମ ହେଉ, ଯେକୌଣସି ପର୍ବପର୍ବାଣି ହେଉ, ରଥଯାତ୍ରାଠୁ ଆରମ୍ଭ କରି ଉତ୍କଳ ଦିବସଠୁ ଆରମ୍ଭ କରି ପଞ୍ଚାୟତରାଜ ଦିବସଠୁ ଆରମ୍ଭ କରି ୱିମେନ୍ସ ଡେଠୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କୋଟିଆରେ କରାଯାଉଛି ଏବଂ ଡେଭଲପମେଣ୍ଟ କାମ ମଧ୍ୟ ସମସ୍ତ ଗାଁରେ ଓଡ଼ିଶା ତରଫରୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ମ୍ୟାଡ଼ାମ, ଏହା ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କୋଟିଆକୁ ନେଇକରି, କୋଟିଆର ବିକାଶ ପାଇଁ ଏବଂ କୋଟିଆର ଅସ୍ମିତା ପାଇଁ ନେଇକରି, ଓଡ଼ିଶାର ଅସ୍ମିତା ପାଇଁ ନେଇକରି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଧ୍ର ପାଇଁ ଚ୍ୟାଲେଞ୍ଜ ହେବ ଏବଂ ଏ ଚ୍ୟାଲେଞ୍ଜ ଓଡ଼ିଶା ଜିତିବ ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏ ବର୍ଷ କୋଟିଆରେ ଯେଉଁ ଉତ୍କଳ ଦିବସ ପାଳିତ ହେଲା ଏଇଟା ସମ୍ପୂର୍ଣ୍ଣ ଭାବରେ ନିଆରା, ସମ୍ପୂର୍ଣ୍ଣ ଭାବରେ ସ୍ପେଶାଲ। ତାଙ୍କର କୋଟିଆ ଅଞ୍ଚଳର 27ଟା ଯାକ ଗାଁରେ ଆଜି ଉତ୍କଳ ଦିବସ ପାଳିତ ହୋଇଛି ଏବଂ ବିଶେଷ କରି କୋଟିଆରେ ଯେଉଁ ଭାବରେ ଲୋକଙ୍କର ଉତ୍ସାହ ଉନ୍ମାଦନା ଦେଖାଦେଲା ଏଇଟା କେବେ ଦେଖାଦେଇନଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେମିତି 13 ଫେବୃଆରୀ ଦିନ ଆନ୍ଧ୍ରପ୍ରଦେଶ ଆମର ଫାଟୁ ସିନେରି ଗାଁରେ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ କରିଥିଲେ, ଯେଉଁଟା ଗୋଟେ ଆମ ଓଡ଼ିଶା ସରକାରଙ୍କ ପଟେ ବଡ଼ ଝଟକା ଥିଲା, ତା'ର ଜବାବ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଛି। ଆଜି ତାଙ୍କର ସାଲୁର ଯେ ଏକ୍ସ ଚେୟାରମ୍ୟାନ୍ ସାଲୁର ବ୍ଲକ, ସେ ଆଜି ନିଜେ ତାଙ୍କ ନିଜ ପଞ୍ଚାୟତ ଯେ କର୍ମା ପଞ୍ଚାୟତ 8ଟା ଗାଁ, ସେ ଗାଁର କୌଣସି କଥା ଆନ୍ଧ୍ର ସରକାର କେବେ ବୁଝିନାହାନ୍ତି। ସେ ଗାଁମାନଙ୍କୁ ଯିବା ପାଇଁ ରାସ୍ତା ନାହିଁ, ତାଙ୍କର ସ୍କୁଲ ଘର ନାହିଁ, ତାଙ୍କର ଅଙ୍ଗନୱାଡ଼ି ସେଣ୍ଟର ନାହିଁ, ଖାଲି ମାଷ୍ଟର ଅଛନ୍ତି, ଅଙ୍ଗନୱାଡ଼ି ସେଣ୍ଟର ଅଛନ୍ତି, ସେଥିରେ କିଛି ହେଇପାରୁନି। କିନ୍ତୁ ସେମାନେ ଆଜି ଆସିକିରି କୋଟିଆ ମାଟିରେ ଠିଆ ହେଇ, ଓଡ଼ିଶା ମାଟିରେ ଠିଆ ହେଇ ସେ ଆନ୍ଧ୍ର ସରକାରକୁ ଚ୍ୟାଲେଞ୍ଜ କଲେ ଯେ ତୁମେ ଯଦି ନିଜ ଘରକୁ ଠିକ ରଖିବାକୁ ଚାହୁଁଛ ତାହେଲେ ତୁମେ ଆଜି ତୁମ ନିଜ ଘର ସଜାଡ଼, ତାପରେ ବାହାରେ ତୁମେ ନଜର ପକାଇବ। ସାର୍, 18 ଆନ୍ଧ୍ରରୁ ଆସିକି ପାଳନ କରିବା କେଉଁ କେଉଁ ପଞ୍ଚାୟତର ସବୁ ଆସିଥିଲେ ସାର୍? କିଏ ଜଣା କର୍ମା ପଞ୍ଚାୟତର 18ଟା ଗାଁ, ସେମାନଙ୍କ ଭିତରୁ ପ୍ରାୟ 17 ଜଣ ଆସିଛନ୍ତି ଏବଂ ସେମାନେ ତାଙ୍କର ଅଛନ୍ତି ଓଏଲ୍ଏକ୍ସ ଚେୟାରମ୍ୟାନ୍ ସାଲୁର ପଞ୍ଚାୟତ, ତାଙ୍କ ସହିତ ମିଶିକରି ଅଛନ୍ତି। ସେମାନେ ଚାହୁଁଛନ୍ତି ଆନ୍ଧ୍ର ସରକାରଙ୍କୁ ଦୃଢ଼ ଚେତାବନୀ ଦେବା ପାଇଁ ଯେ ତୁମେ କ'ଣ ଯାଇକି ଓଡ଼ିଶା ଭିତରେ ପଶିକିରି ବଦମାସି କରୁଛ, ଆଗେ ତୁମ ନିଜ ଘର ସମ୍ଭାଳ, ତୁମ ଛୁଆମାନଙ୍କ କଥା ବୁଝ, ରାସ୍ତାଟା ନାହିଁ, ତୁମ ସରକାର ଯୋଜନା କେମିତି କାର୍ଯ୍ୟ କରିବ, ଜନନୀ ସୁରକ୍ଷା ଗାଡ଼ି ଗାଁରେ କେମିତି ପହଞ୍ଚିବ, ତୁମ ସ୍କୁଲ ଘରଟା ନାହିଁ, ତୁମ ଆମାଉଡ଼ି କେମିତି ହେବ, ତୁମେ ସେଗୁଡ଼ାକ ଆଗେ ତୁମ ନିଜ ଗାଁରେ କରିସାର, ତାପରେ ତୁମ ଗାଁ ବାହାରକୁ ଯିବାକୁ ଓଡ଼ିଶା ମଧ୍ୟରେ ସୁନ୍ଦର ମେସେଜ୍ ଦେଇଛି। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି ଲୋକଙ୍କ ଭିତରେ ଓଡ଼ିଆ ଭାବନା ଜାଗ୍ରତ କରିବାରେ ଇଏ କେତେ ସଫଳ ହେବ, ଲୋକଙ୍କୁ କେତେ ସାମିଲ କରାଇପାରୁଛି ଆମ କୋଟିଆ ଅଞ୍ଚଳରେ? ମୁଁ ତ ଭାବୁଛି ଏଇଟା ବର୍ତ୍ତମାନ ଆମେ ଯେତିକି ଆଶା କରୁଛୁ ତାଠୁ ବହୁତ ଅଧିକା ହେଇଛି ଏବଂ ଆମେ ଯେ ଓଡ଼ିଶାବାସୀ ବନ୍ଦେ ଉତ୍କଳ ଜନନୀ ଉତ୍ସାହ ସହିତ 27ଟା ଯାକ ଗାଁରେ ଲୋକମାନେ ଗାନ କରୁଛନ୍ତି ଏବଂ କୋଟିଆରେ ଯେମିତି ଭାବରେ ଗାନ କରୁଛନ୍ତି, ତାପରେ ଆମର ଗୋଟେ କବି ସମ୍ମିଳନୀ ହେଉଛି ଓଡ଼ିଆ ଭାଷା ସଂସ୍କୃତି ସହିତ କେମିତି ଆମେ ଲୋକମାନଙ୍କୁ ଜଡ଼ିତ କରିବା, ତା ପାଇଁ ଗୋଟେ ଦୃଢ଼ ପଦକ୍ଷେପ ଚାଲିଛି। ଆପଣ ଜାଣିଥିବେ 2002 ମସିହାରୁ କୋଟିଆରେ ଆମର ଜଗନ୍ନାଥ ମନ୍ଦିର ମହାପ୍ରଭୁ ରହିଛି ଏବଂ ସିଏ ହେଉଛନ୍ତି ଓଡ଼ିଆ ସଭ୍ୟତା ସଂସ୍କୃତିର ପ୍ରତୀକ, ସିଏ ଯେପର୍ଯ୍ୟନ୍ତ ବସିଛନ୍ତି ମୁଁ ଭାବୁଛି ଆମର କୋଟିଆ ଅଞ୍ଚଳ ସୁରକ୍ଷିତ ହେଉଛି। ଏଇଠୁ ଓଡ଼ିଆ ସଭ୍ୟତା ଓଡ଼ିଆ ସଂସ୍କୃତିକୁ କେହି କେବେ ଯାଇପାରିବ ନାହିଁ। ଆନ୍ଧ୍ର ସରକାର କ'ଣ ଚେତାବନୀ ଦେବେ ଆଜିର ଦିବସରେ? ଆନ୍ଧ୍ର ସରକାରଙ୍କୁ ଦୃଢ଼ ଚେତାବନୀ ତାଙ୍କରି ଲୋକ ଦେଇଛନ୍ତି, ଆମେ ଆନ୍ଧ୍ର ସରକାର ତାଙ୍କର ଯେତିକି ବଦମାସି କରିଥିଲେ ତାର ଜବାବ ପାଇସାରିଛନ୍ତି। ସେମାନେ ସୁପ୍ରିମକୋର୍ଟରେ ଯେଉଁ ପ୍ରଚାର କରିଥାନ୍ତେ ଯେ ତାଙ୍କର ପ୍ରମାଣ ହୋଇଗଲା ଆନ୍ଧ୍ରର ଆଡମିନିଷ୍ଟ୍ରେସନ ପ୍ରଶାସନ ଚାଲିଛି ଗୋଟିଏ ଅଞ୍ଚଳରେ ବୋଲି, ତାର ଦୃଢ଼ ଜବାବ ଆଜି ତାଙ୍କର ଏକ୍ସ ଚେୟାରମ୍ୟାନ ସାଲୁର ବ୍ଲକ ଦେଇଛନ୍ତି। ତେଣୁ ଏଇଟା ମୁଁ ଭାବୁଛି ଆମ ତରଫରୁ ଓଡ଼ିଶା ସରକାର ସେ ଯାହା କହିଛନ୍ତି ଆପଣମାନେ ତ ନିଶ୍ଚିତ ଆଉ ଖବରକାଗଜରେ ଛାପିବେ, ସେଇଟା ତ ସୁପ୍ରିମକୋର୍ଟରେ ଫାଇଲ୍ କରାଯିବ,
ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଅନୁଭବ କରିପାରିବେ ଯେ ଆନ୍ଧ୍ରପ୍ରଦେଶ ସରକାର ମିଛ କଥା କହୁଛନ୍ତି, ଯେ ନିଜ ଘର ସମ୍ଭାଳି ପାରୁନି ସେ ବାହାର କ'ଣ ସମ୍ଭାଳି। ବ୍ଲକ ପ୍ରଶାସନଙ୍କ ମାଧ୍ୟମରେ ମାନ୍ୟବର ବିଧାୟକ ଅଛନ୍ତି, ସେମାନେ କଲେକ୍ଟର ମଧ୍ୟ ଅଛନ୍ତି, ଆମେ ସମସ୍ତେ ମାନେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ ଏହା ସମଗ୍ର ଗୋଟିଆବାସୀଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ମେସେଜ ଯେ ଗୋଟିଆ ହେଉଛି ଆମର ଓଡ଼ିଶାର ଅଂଶଦେବ ଅଙ୍ଗ ଏବଂ ଗୋଟିଆର ସାମଗ୍ରିକ ବିକାଶ କେମିତି ହେବ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଯେଉଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ନିଆଯାଇଛି ତାହାର ଲୋକମାନଙ୍କୁ ଅବଗତ କରାଯାଇଛି ଏବଂ ଜଳସେଚନର ପ୍ରୋଜେକ୍ଟ ଗୁଡ଼ାଏ ପ୍ରୋଜେକ୍ଟ ଆମର ସମ୍ପୂର୍ଣ୍ଣ କିଛି ଚାଲିଛି। ତାହା ବାଦେ ରାସ୍ତାଘାଟ ଉନ୍ନତି ପରେ ଏବେ ଲୋକଙ୍କର ଜୀବନ ଜୀବିକାରେ କେମିତି ଉନ୍ନତି ଆସିପାରିବ ଏବଂ ସମସ୍ତ ଜୀବନ ଜୀବିକା ସପୋର୍ଟ ପାଇପାରିବେ ସେଥିପାଇଁ ସମ୍ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗୋଟେ 22 କୋଟି ଟଙ୍କାର ଗୋଟେ ଆକ୍ସନ୍ ପ୍ଲାନ୍ କରାଯାଇଛି। ସେଥିରେ ଲୋକମାନେ ପନିପରିବା ଚାଷ ଉତ୍ପାଦନ କରି ତାଙ୍କର ଯେଉଁ ଲାଇଭଲିହୁଡ଼ ପାଇଁ ଛେଳି ଚାଷ, କୁକୁଡ଼ା ଚାଷ, ଗାଈ ଚାଷ ଏବଂ ମହୁ ଚାଷ ଏଭଳି ସବୁ ଯାହାର ଯାହା ଯେଉଁଠି ଫିଜିବୁଲ୍ ଅଛି ସେଇ ଅନୁସାରେ ତାଙ୍କୁ ଦିଆଯିବ। ପୂର୍ବତନ ଜିଲ୍ଲାପାଳ ତଥା ସାବର କ୍ଷେତ୍ର ସମ୍ପାଦକ ଗଦାଧର ପଡ଼ିଆଙ୍କ ନେତୃତ୍ୱରେ ଗତକାଲିଠାରୁ ଆସି ଜାତୀୟ ଯୁବ ପ୍ରକଳ୍ପ ଦକ୍ଷିଣ ଓଡ଼ିଶାର 30 ଜଣ ସ୍ୱେଚ୍ଛାସେବୀ ଏବଂ ଓଡ଼ିଆ ଲେଖକ ପାଠକ ସମ୍ମିଳନୀ ଏକ ପୁରାତନ ସାହିତ୍ୟ ଅନୁଷ୍ଠାନ ସତ୍ତା ସାହିତ୍ୟ ଅନୁଷ୍ଠାନ କୋରାପୁଟ ମିଳିତ ଆନୁକୂଲ୍ୟରେ ଆମେ ଗତକାଲିଠାରୁ କାର୍ଯ୍ୟକ୍ରମ କରିଚାଲିଛୁ। ମୁଁ ସଂକ୍ଷେପରେ ମୁଁ ସୂଚନା ଦେବାକୁ ଚାହେଁ, ଗତକାଲି ଥିଲା କୋଟିଆ ସମସ୍ୟା। କୋଟିଆ ସମସ୍ୟା, କୋଟିଆ ସମସ୍ୟା, କୋଟିଆର ପ୍ରକୃତ ସମସ୍ୟା କ'ଣ, କୋଟିଆର ସମସ୍ୟା ପାଇଁ କେତେ ସଚେତନ କୋଟିଆବାସୀ ଏବଂ କୋଟିଆ ପାଇଁ ଆମର ପ୍ରକୃତରେ ଦରଦ ଅଛି ତ, ଭଲ ପାଇବା ଅଛି ତ, ଭାବଗତ ସମ୍ପର୍କ ଅଛି କି ମଣିଷଙ୍କ ପାଇଁ, ଏହା ହିଁ ଆମେ କାଲିଠୁ ନିଜକୁ ନିଜେ ଆତ୍ମ ସମୀକ୍ଷା କରୁଛୁ ଏବଂ କୋଟିଆବାସୀଙ୍କ ସହ ଗତକାଲି ରାତିରେ ଆମମାନଙ୍କର କଥୋପକଥନ ହୋଇଥିଲା, ଆମମାନଙ୍କର ଆଲୋଚନା ହୋଇଥିଲା, କେମିତି ଶୈକ୍ଷିକ ବାତାବରଣ ଆସିବ, କେମିତି ଅର୍ଥନୈତିକ ଉନ୍ନତି ସହିତ ପ୍ରଶିକ୍ଷଣ ଦିଆଯିବ କୋଟିଆବାସୀଙ୍କୁ ତୃଣମୂଳ ସ୍ତରରେ ଠିଆ ହେବା ପାଇଁ, ଏଠିର ଯୁବକ ଯୁବତୀଙ୍କୁ କେମିତି ଆମେ କର୍ମଦକ୍ଷତା କର୍ମ ଯୋଗାଣ ଦେଇପାରିବା ଏବଂ ପ୍ରକୃତିକୁ କେମିତି ରକ୍ଷା କରିପାରିବା, ଏ ଖଣିଜ ସମ୍ପଦକୁ କେମିତି ରକ୍ଷା କରିପାରିବା, ଏହି ମର୍ମରେ ଆମର ଆଲୋଚନା ରହିଥିଲା। ଭଲ ଲାଗିଥିଲା, ବର୍ତ୍ତମାନ କୋଟିଆବାସୀ ସଜାଗ ହେଲେଣି, ମାଗି ଜାଣିଲେଣି ନିଜର ଅଧିକାର ଏବଂ ନିଜର କର୍ତ୍ତବ୍ୟ ପ୍ରତି ବି ସଚେତନ ହେଲେଣି। ତେଣୁ ଉତ୍କଳବାସୀ ଆମେ ବି ମନେ ରଖିବା ଦରକାର, ଆମେ ସେଇ ପ୍ରକୃତିର ମଣିଷମାନଙ୍କୁ ଅବହେଳା କଲେ ଆମର ମୁକ୍ତି ନାହିଁ, ସେଇ ଅବହେଳାର ଯେଉଁ ଦାରୁଣ ଦୁଃଖ ଆମେ ଆଗାମୀ କାଲି ଭୋଗ କରୁଛେ ବା ଆଜି ଭୋଗ କରୁଛେ ଏବଂ ଆଗାମୀ କାଲି ପାଇଁ ଆମେ ଯାହା ରଖିଦେଉଛେ ତାହା ଓଡ଼ିଶାର ଇତିହାସ କହିବ। ତେଣୁ ଓଡ଼ିଶାର ଇତିହାସ ଯଦି ବର୍ତ୍ତମାନ କଥା କହିବା ତ ଆଜିର କାର୍ଯ୍ୟକ୍ରମ ହେଲା ଓଡ଼ିଆ ଲେଖକ ପାଠକ ସମ୍ମିଳନୀ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ପୁରାତନ ସାହିତ୍ୟ ଅନୁଷ୍ଠାନ, ଯେଉଁ ସାହିତ୍ୟ ଅନୁଷ୍ଠାନ ଲେଖକ ଏବଂ ପାଠକକୁ ଏକାକାର କରେ। ବୁଦ୍ଧିଜୀବୀ କବି ସାହିତ୍ୟିକ ଆଜି ଏଠି ପହଞ୍ଚିଛନ୍ତି ସମଗ୍ର କୋରାପୁଟ ଜିଲ୍ଲାର ଏବଂ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା କୋଟିଆର ସମସ୍ୟା ଏବଂ କୋଟିଆର ଭାବକୁ ନିଜ ଶବ୍ଦରେ ଫୁଟାଇବା। ତେଣୁ ଆଜି ଆମେ ଭେଟିବୁ 60ରୁ ଉର୍ଦ୍ଧ କବିଙ୍କୁ ଏବଂ ଆମେ ଏଠି ଚିନ୍ତା କରିଛୁ ଜାତୀୟ ଯୁବ ପ୍ରକଳ୍ପର ନେତୃତ୍ୱରେ ପ୍ରତି 3 ମାସରେ ଯୁବସାଥୀମାନଙ୍କୁ ଆଣି ଏହି ଅଞ୍ଚଳର ବା କୋଟିଆବାସୀ କୋଟିଆର ଭୂମିପୁତ୍ରମାନଙ୍କ ସହ ସମ୍ପର୍କ ରଖି ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବୁ। କେବଳ କହିଲେ ହେବ ନାହିଁ, ସରକାରଙ୍କ ଯୋଜନା ନାହିଁ, ଆମର ଆତ୍ମୀୟ ଭାବ, ଆମର ଭାବଗତ ସମ୍ପର୍କ ମଧ୍ୟ କୋଟିଆ ସମସ୍ୟାର ସମାଧାନ। ତେଣୁ ନିଶ୍ଚିତ ଭାବରେ ଆମେ ପଡ଼ୋଶୀ ରାଜ୍ୟକୁ ଏହି ଚେତାବନୀ ଦେବାକୁ ଚାହୁଁ ଯେ କୋଟିଆ ଆମର, କୋଟିଆର ସମ୍ପଦ ଆମର, କୋଟିଆର ମଣିଷ ଆମର ଏବଂ କୋଟିଆକୁ ଆମେ କୌଣସି ମତେ ହରାଇବାକୁ ଚାହୁଁନାହୁଁ କିମ୍ବା ଆମେ ହରାଇବାକୁ ଦେବୁ ନାହିଁ।